ଶିକ୍ଷାର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଉନ୍ନତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହି ମିଳୁନାହିଁ। ଓଡ଼ିଶାର ସୀମାକୁ ଲାଗି ରହିଥିବା ଅଞ୍ଚଳର ପିଲାମାନେ ସେଥିପାଇଁ ପାଠ ପଢ଼ିପାରୁନାହାନ୍ତି। ସେହି ବିଷୟବସ୍ତୁକୁ ନେଇ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଓଡ଼ିଶା ସରକାର ଏହି କିଛି ଦିନ ମଧ୍ୟରେ ସେହି ଅଞ୍ଚଳଗୁଡ଼ିକରେ ପିଲାମାନଙ୍କ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ସବୁ ସେମାନଙ୍କ ନିକଟରେ ପହଞ୍ଚାଇ ଦେବେ। ଏହାଛଡ଼ା ଗତକାଲି ହୋଇଥିବା ପିପିଲି ଉପନିର୍ବାଚନରେ ବିଜେଡିର ବିଜୟ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ଗୋଟେ ସ୍ୱାଧୀନତା ସଂଗ୍ରାମୀ ପୀଠ ଅଛି, ଯୋଉଠିକି ଜବାହରଲାଲ ନେହେରୁ ଯାଇକି ସେ ପୀଠକୁ ଉଦ୍ଘାଟିତ କରିଥିଲେ, ନିମାପଡ଼ା ଶହୀଦ ସଂସଦ ପଡ଼ିଆ, ତାକୁ କାଲି ଘଟଣା ସଫା କରିବା ପାଇଁ ଦୁର୍ଜନତା ଦଳର ନିମାପଡ଼ା ଏନ୍ଏସି କମିଟି, ବ୍ଲକ କମିଟି ମିଳିତ ଭାବରେ କାଲି କାର୍ଯ୍ୟକ୍ରମ ହାତକୁ ରଖିଛନ୍ତି। ତେଣୁ ରାଲି, ଶୋଭାଯାତ୍ରା ଏସବୁ କଥା ନାହିଁ, କରୋନା କଥା ଯେହେତୁ ଅଛି, ସେ ଦୃଷ୍ଟିକୋଣରୁ ଚଳିତ ବର୍ଷ ଏହା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଦେଇଛନ୍ତି। ସାର୍, ପିପିଲି କେତେ ଭୋଟରେ ଜିତିବେ? ଭୋଟ ଗଣତି ନିର୍ବାଚନ ସରିଲେଣି, ନିର୍ବାଚନ ପୂର୍ବରୁ ସବୁ ଏ ଆକଳନ କରାହୁଏ, ତାକୁ ନିର୍ବାଚନକୁ କୁହାଯାଏ ପ୍ରଭାବିତ କରିବା ପାଇଁ। ତେଣୁ ନିର୍ବାଚନ ଯେହେତୁ ସରିଲେଣି, ତେଣୁ ବିଜୁ ଜନତା ଦଳ ସପକ୍ଷରେ ନବୀନ ବାବୁଙ୍କୁ ନେତୃତ୍ୱରେ ପୁନର୍ବାର ଡେଲାଙ୍ଗ ପିପିଲିବାସୀ ଆସ୍ଥା ପ୍ରକାଶ କରିଛନ୍ତି, ଏ ବିଶ୍ୱାସ ଆମର ଅଛି, ଯାହା ତିନି ତାରିଖରେ ଗଣତି ଆପଣ ଦେଖିବେ। ଆଉ କେତେ ଭୋଟ ରେଞ୍ଜ ଏସବୁ କଥା କହିବା ଆଜିର ଦିନରେ ଆଉ ସମୀଚୀନ। ପୂର୍ବ ମାର୍ଜିନ ଠାରୁ ବଢ଼ିବ ନା କମିବ? ନାହିଁ, ଆମେ ତ ପ୍ରଚଣ୍ଡ ଆଶାବାଦୀ ପୂର୍ବ ମାର୍ଜିନ ଠାରୁ ବଢ଼ିବ। ଯେ କୁହାଯାଉ ଚର୍ଚ୍ଚା ହେଉଛି ଯେ ଅନେକ ଭୋଟ ଆପଣଙ୍କର କଟିଛି, ବିଶେଷ କରି ଡେଲାଙ୍ଗର ଗ୍ରାମାଞ୍ଚଳରେ କଂଗ୍ରେସ ଭୋଟ ଆପଣଙ୍କ ପାଖକୁ ଆସିନି, ଆପଣ ଚାହିଁଥିଲେ କଂଗ୍ରେସ ଭୋଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।